ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର କଟକ ସମେତ କେନ୍ଦ୍ରାପଡ଼ାର ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଯାହା ବର୍ତ୍ତମାନରେ ଏ ବଡ଼ ଖବର ରହିଛି। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର କଟକ କେନ୍ଦ୍ରାପଡ଼ାର ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ଗୋଟିଏ ପରେ ଗୋଟିଏ କୁବେର ବାବୁ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହେଉଥିବା ବେଳେ ଭିଜିଲାନ୍ସ ଜାଲରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଥିବା ବେଳେ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ କେନ୍ଦ୍ରାପଡ଼ାର ପାଞ୍ଚଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହା ସହିତ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ଶେଷ 15-20 ଦିନ ଭିତରେ ଅନେକ କୁବେର ବାବୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଲେଣି। ଏହାରି ଭିତରେ ଆଜି ଯେଉଁ ବଡ଼ ଖବର ଆସୁଛି ଯେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ପ୍ରଦୀପ ମହାପାତ୍ର, ବର୍ତ୍ତମାନ ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। କଟକ, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା ସମେତ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ଚଢ଼ାଉ ଜାରି ରଖିଛନ୍ତି। ଯଦିଓ ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ପାଞ୍ଚଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଦେବାଶିଷ ଦଳ ଆମ କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବାଶିଷ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଦେବାଶିଷ, ବର୍ତ୍ତମାନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି, ଯିଏ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ପ୍ରଦୀପ ମହାପାତ୍ର, ତାଙ୍କ ଘରେ ଯେହେତୁ ବର୍ତ୍ତମାନ ରେଡ୍ କରାଯାଉଛି, ଏହି ଟିମ୍ରେ କେତେ ଜଣ ମେମ୍ବର ରହିଛନ୍ତି, କେତେ ଜଣ ଅଧିକାରୀ ରହିଛନ୍ତି ଏବଂ କେତୋଟି ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି? ନିହାତି ଭାଇ ମନ୍ଦାର ରାଙ୍ଗିନୀ, ଇଏ ସକାଳୁ ସକାଳୁ ପାଇଁ ଭୋର ସମୟରେ କଟକ ମଧୁପନା ଥାନା ଅନ୍ତର୍ଗତ ରାଜନଗର ନିକଟ ରାଜନଗର ତାଙ୍କ ଶ୍ୱଶୁର ରାଜନଗରରେ ନିଜ ବାସଭବନ, ତାପରେ ମଙ୍ଗଳା ମନ୍ଦିର ରାଜନଗର ମଙ୍ଗଳା ମନ୍ଦିର ନିକଟ ସମ୍ମୁଖରେ ତାଙ୍କର ଥିବା ଶ୍ୱଶୁର ଘର, ତାପରେ ଅନ୍ୟତ୍ର ତାଙ୍କର ଯୋଉ ଘର ଅଛି ନୂଆପଡ଼ା ଅଞ୍ଚଳ କହିପାରିବେ, ନୂଆପଡ଼ା ଅଞ୍ଚଳ ସେଠି ମଧ୍ୟ ରେଡ୍ ଚାଲିଛି। ଯୋଉ ପାଞ୍ଚ ଜଣିଆ ଗୋଟେ କହିପାରିବା ପାଞ୍ଚ ଜଣିଆ ଟିମ୍ ରାଜନଗର ଅଞ୍ଚଳରେ କହିପାରିବା ପ୍ରାୟ 10 ଜଣିଆ ଟିମ୍ ତାଙ୍କର ନିଜ ଘର ଯୋଉ ଅଛି ରାଜନଗର ପ୍ରସନ୍ନ ଦାସ, ଡକ୍ଟର ପ୍ରସନ୍ନ ଦାସଙ୍କ ଘର ନିକଟରେ ପାଖାପାଖି କହିପାରିବେ ସେଠି, ଓ ସେ ଅନ୍ୟପଟେ ଗୋଟିଏ ଟିମ୍ ଅଛି ରହିଛି ସେଠି ଆପଣଙ୍କର ନୂଆପଡ଼ା ଅଞ୍ଚଳରେ ରେଡ୍ ଚାଲିଛି। ଆଉ ନିହାତି ଭାବରେ ଯାହା କହିବା କିଛି କାହାର ପ୍ରତିକ୍ରିୟା ମିଳିପାରୁନାହିଁ, ଯେହେତୁ ସେମାନେ ଭିତର ପଟୁ କବାଟ ଦେଇକି ରହିଛନ୍ତି କି ରେଡ୍ ଚାଲିଛି ସକାଳୁ ସକାଳୁ, ଯାହା ସ୍ଥାନୀୟ ଲୋକଙ୍କର ଆମେ କଥା ହଉଥିଲୁ ସେମାନେ କହିବା ସକାଳୁ ବହୁତ 5ଟା ସମୟରୁ ହିଁ ରେଡ୍ ଆରମ୍ଭ ଚାଲିଛି, ଏକତ୍ର ଭାବରେ ଚାଲିଛି। ଗୋଟିଏ ଟିମ୍ ଯୋଉ କେନ୍ଦ୍ରାପଡ଼ାକୁ ଗୋଟିଏ ଟିମ୍ ଯାହା ଆମେ ସୂଚନା ପାଇଛୁ ପରୋକ୍ଷରେ ଯେ ଗୋଟିଏ ଟିମ୍ ଯାଇଛି କେନ୍ଦ୍ରାପଡ଼ା, ନିହାତି ଭାବରେ ଯେହେତୁ ଅତିରିକ୍ତ ଯୋଗାଣ ଅଧିକାରୀ ଅଛନ୍ତି, ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ ହେଇଥିଲା ଓ ଅଭିଯୋଗ ଆଧାରରେ ଆଜି ସକାଳୁ ସକାଳୁ ରେଡ୍ ଆରମ୍ଭ କରିଛି। ଶ୍ୱଶୁର ଘରୁ କହିପାରିବା ଯେହେତୁ ସେ ତାଙ୍କ ନାଁରେ ବିଭିନ୍ନ ଉପାୟରେ ଅଭିଯୋଗ ହେଇଥିଲା ଯାହା ଶୁଣିବାକୁ ମିଳୁଛି, ସେଥିପାଇଁ ତାଙ୍କ ଉପରେ ରେଡ୍ ଆରମ୍ଭ କରିଛି ଭିଜିଲାନ୍ସ ଟିମ୍ ପକ୍ଷରୁ। ଯାହା ଏପର୍ଯ୍ୟନ୍ତ କାହାକେ ହିଁ ଭିଜିଲାନ୍ସର କୌଣସି ଟିମ୍ ଯାହା ଆମେ ପ୍ରତିକ୍ରିୟା ପ୍ରଥମେ ଆମେ ଚେଷ୍ଟା କରିଥିଲୁ, ଯେତେବେଳେ ରାଜନଗର ଯୋଉ ଘର ଅଛି ତାଙ୍କର ସେଠି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେମାନେ କହିଲେ ଟିକେ ଅପେକ୍ଷା କରନ୍ତୁ, ଆମେ ପରେ ଆପଣମାନଙ୍କୁ ଭିତରକୁ ଆସିବାକୁ ସୁଯୋଗ ଦେବୁ। ନିହାତି ଭାବରେ ଗୋଟେ ଯେହେତୁ ସେଇ ଗୋଟିଏ ଘରେ ପ୍ରାୟ 4ଟି ଗାଡ଼ି ଘର ସମ୍ମୁଖରେ 4ଟି ଗାଡ଼ି ଅଛି, ସେଥିପାଇଁ ଆଶା କରିବା ଯେ ବଡ଼ ଆକାରରେ ରେଡ୍ ହେଉଛି। ଆଉ ଶ୍ୱଶୁର
ଘର ନିକଟରେ କହିପାରିବେ ରାଜନା ମଙ୍ଗଳା ମନ୍ଦିର ନିକଟ ଅଛି ଶ୍ୱଶୁର ଘର ସେଠି ଗୋଟିଏ ଗାଡ଼ି ଅଛି ଆଉ ସେଠି ପାଞ୍ଚ ଜଣ ଟିମ୍ ଅଛନ୍ତି ଗୋଟିଏ ଗାଡ଼ିରେ ସେମାନେ ରେଡ୍ କରୁଛନ୍ତି ଚାଲୁ ରଖିଛନ୍ତି ତ ସେମାନେ କେହି ବି ସାମ୍ନାକୁ ଆସୁନାହାନ୍ତି ପ୍ରତିକ୍ରିୟା ଦେଉନାହାନ୍ତି ଶ୍ୱଶୁର ଘର କଥା କୁହନ୍ତୁ କି ଏପଟେ ନିଜ ଘର ଯୋଉ ଅଛି ଦୁଇଟି ଘର ସେମାନଙ୍କ ସମ୍ମୁଖରେ କେହି ବି ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରୁନାହାନ୍ତି ସମସ୍ତେ ସେ ଘର ଭିତରେ ଅଛନ୍ତି ଘର ଭିତରୁ କବାଟ ବନ୍ଦ ଅଛି ଆଉ ରେଡ୍ ଚାଲିଛି ଦୀର୍ଘ କହିପାରିବା ଭିତରପଟୁ କବାଟ ବନ୍ଦ ଅଛି ଏବଂ ଭିଜିଲାନ୍ସ ଟିମ୍ର ଅଧିକାରୀ ମାନେ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି ଚଢ଼ାଉ ଜାରି ରହିଛି ତେଣୁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ଦେବାଶିଷ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।